ମେକ୍ ଇନ୍ ଓଡ଼ିଶା ଏବଂ ମଧୁବାବୁଙ୍କୁ ଯୋଡ଼ିବାର ଏଇ ଯେଉଁ ପ୍ରକ୍ରିୟାଟି ମୁଁ ଭାବୁଛି ଓଡ଼ିଶା ଲାଇଭ୍କୁ ଆମେ ସମସ୍ତେ ଧନ୍ୟବାଦ ଦେବା କଥା, ଅଭିନନ୍ଦନ ଜଣାଇବା କଥା। ମଧୁବାବୁଙ୍କୁ ଆମେ ଉତ୍କଳ ଗୌରବ ବୋଲି ଜାଣିଥିଲେ, ଓଡ଼ିଶାର ନବ ଓଡ଼ିଶାର ନିର୍ମାତା ବୋଲି ଜାଣିଥିଲେ, ଓଡ଼ିଶାକୁ ତିଆରି କରିଥିଲେ ବୋଲି ଆମେ କହୁଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଭୂମିକା କଥା ଆମେ ସାଧାରଣତଃ ମନେ ପକାଉ। ମଧୁବାବୁଙ୍କର ଆଉ ଗୋଟିଏ ଦିଗ ଯିଏକି ଓଡ଼ିଶାର ଉଦ୍ୟୋଗୀମାନଙ୍କୁ ଓଡ଼ିଶାରେ ଆତ୍ମନିଯୁକ୍ତି ପାଇବା ପାଇଁ ଓଡ଼ିଶାର ଯେଉଁ କଳା ଶିଳ୍ପ ରହିଥିଲା ସେଥିରେ ଓଡ଼ିଶା ଲୋକମାନେ କେବଳ କୋଣାର୍କ ତିଆରି କରିଥିଲେ ତାହା ନୁହେଁ, ତାରକସି କାମ କରୁଥିଲେ ତାହା ନୁହେଁ, ଏବଂ ଉତ୍କଳ ଟ୍ୟାନେରୀ ପ୍ରତିଷ୍ଠା କରିକି ସେ ଯେଉଁଭଳି ଭାବରେ ଶିଳ୍ପଦ୍ୟୋଗୀମାନଙ୍କୁ ଏବଂ ଏଣ୍ଟରପ୍ରେନରସିପ୍ ବୋଲି ଇଂରାଜୀରେ ଆମେ ଯାହାକୁ କହୁଛୁ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଉତ୍ସାହିତ କରୁଥିଲେ, ସେ କଥାଟି ପ୍ରାୟ ବହୁତ ନୂଆ ଯୁବକ ଜାଣନ୍ତି ନାହିଁ। ତେଣୁ ଆମେ କେବଳ ମଧୁ ବାରିଷ୍ଟର କଥା ଜାଣୁ, ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି, ମଧୁ ବାରିଷ୍ଟର ସହିତ ଲଢ଼ିବି। ମଧୁ ବାରିଷ୍ଟର ଯେ ଓଡ଼ିଶାରେ ଆତ୍ମନିଯୁକ୍ତି ଶିଳ୍ପ ଏବଂ ମହାତ୍ମା ଗାନ୍ଧୀ ଯେଉଁ କଥାଟି କହିଥିଲେ କୁଟୀର ଶିଳ୍ପର ବିକାଶ, ଏସବୁ କଥା ତାଙ୍କ ବହୁ ପୂର୍ବରୁ ମଧୁବାବୁ କରିଥିଲେ। ଏ କଥାକୁ ମନେ ପକାଇବା ପାଇଁ ମୁଁ ଭାବୁଛି ଓଡ଼ିଶା ଲାଇଭ୍ ପକ୍ଷରୁ ଏ କାର୍ଯ୍ୟକ୍ରମଟି ଆମକୁ ନିଶ୍ଚିତ ଭାବରେ ସହାୟକ ହେବ ଏବଂ ସେଥିପାଇଁ ମୁଁ ଅଭିନନ୍ଦନ ଜଣାଉଛି। ମଧୁବାବୁଙ୍କର ଜନ୍ମଦିନକୁ ଆପଣମାନେ ଜାଣିଥିବେ, ଆମ ଓଡ଼ିଶା ଏବଂ ସମ୍ବାଦ ପରିବାର ତରଫରୁ ବହୁ ବର୍ଷ ତଳୁ ଆମେ ସ୍ୱାଭିମାନ ଦିବସ ହିସାବରେ ପାଳନ କରିଆସୁଛୁ। ଏପ୍ରିଲ 28 ତାରିଖ କଥାକୁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି। ତେଣୁ ମଧୁବାବୁ ଯେ ଜଣେ ସ୍ୱାଭିମାନୀ ଥିଲେ ତାର କୌଣସି ପ୍ରମାଣ ବା ବିତର୍କର ଅବକାଶ ସେଥିପାଇଁ ନାହିଁ। ତେଣୁ ମଧୁବାବୁଙ୍କୁ ଓଡ଼ିଶାର ଯେକୌଣସି ଲୋକ ମଧୁବାବୁଙ୍କୁ ନେଇ ଗର୍ବ ଅନୁଭବ କରିପାରିବ। ପ୍ରଥମ ଗ୍ରାଜୁଏଟ୍, ପ୍ରଥମ ଏମ୍ଏ, ପ୍ରଥମ ଲ ଓକିଲ, ପ୍ରଥମ ଯେ ଓକିଲାତି କରିବା ପାଇଁ ଓଡ଼ିଶା ଆସିଥିଲେ, ଏବଂ ତାପରେ ଓଡ଼ିଶାକୁ ଭଲ ପାଇବାର ଯେଉଁ ପ୍ରମାଣ ସେ ନିଜ ଜୀବନରେ ଦେଇଥିଲେ, ନିଜେ ଶେଷରେ ସର୍ବହରା ହୋଇଗଲେ, ଲାଲିବତୀ ଜଳିଲା, ଦେୱାଲିଆ ହୋଇଗଲେ ପଛେ ଓଡ଼ିଶାକୁ ଭଲ ପାଇବା, ଓଡ଼ିଶାର ଟେକ ଏବଂ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ କଥାରେ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିଲେ ଏବଂ ଉତ୍ସର୍ଗୀକୃତ କରିଥିଲେ। ସେ ଦୃଷ୍ଟିରୁ ସ୍ୱାଭିମାନର ପ୍ରତୀକ ହିସାବରେ ମଧୁବାବୁଙ୍କ ଠାରୁ ଆଉ ଗୋଟେ ବଳିଷ୍ଠ ପ୍ରମାଣ ଆଉ ବଳିଷ୍ଠ ବ୍ୟକ୍ତିତ୍ୱ ମୁଁ କାହିଁକି ଦେଖିପାରୁନାହିଁ।